Hi friends, good morning, welcome to my new vlog. ତ ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ଦିନରେ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ପୁଅ 408। ତେବେ ସାଙ୍ଗମାନେ, ଆଜି ଏହି ଶୁଭ ସକାଳରେ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଯଦି ୟା ପୂର୍ବ ଭିଡ଼ିଓ ଦେଖିଛନ୍ତି ଯେଉଁମାନେ, ତାଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ସମସ୍ତଙ୍କୁ ସେୟାର କରିବେ ଆଉ କମେଣ୍ଟ କରିବେ ଆପଣଙ୍କୁ କେଉଁ ଭଳିଆ ଭିଡ଼ିଓ ଭଲ ଲାଗୁଛି। ଯଦି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଖରାପ ବି ଲାଗୁଛି, ଯଦି ଭଲ ଲାଗୁନି, ତଥାପି ବି କମେଣ୍ଟ କରିବେ। ତ କହିବେ ମୁଁ କେଉଁ ଭଳିଆ ଭିଡ଼ିଓ କରିବି। ଯଦି ଏମିତି ମୁଁ ଯେମିତି ଭିଡ଼ିଓ ବନାଉଛି, ସେଇ ଭିଡ଼ିଓ ଯଦି ଆପଣଙ୍କୁ ମୋଟିଭେସନ୍ ଭିଡ଼ିଓ ଭଲ ଲାଗୁଛି, ଯେଉଁ ୟୁଟ୍ୟୁବର ମାନଙ୍କର ମାନେ ସେମାନେ କେମିତି ସକ୍ସେସ୍ ହେଇଛନ୍ତି ତା ଉପରେ ଯେଉଁ ଭିଡ଼ିଓ କରିଛି, ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ। ତା ଦ୍ୱାରା ମୁଁ ଜାଣିବି ଯେ ମୁଁ ଏଇଭଳିଆ ହିଁ ଭିଡ଼ିଓ ଆପଣମାନଙ୍କୁ ଆହୁରି ଆଣିବି। ତେବେ ଚାଲନ୍ତୁ, ଆଜି ସକାଳୁ ଏଇ ସୁନ୍ଦର ବ୍ଲଗ୍କୁ ଆରମ୍ଭ କରିବା। ତେବେ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ଜାଗାକୁ ଆସିଯାଇଛେ। ଦେଖନ୍ତୁ, ଏଇଠି ମାଛ ସବୁ ଧରା ହେଉଛି। ମୁଁ ଆପଣଙ୍କୁ ମାଛ ଧରା ଭିଡ଼ିଓ ଦେଖାଉଛି ଆଉ ଟୋଟାଲ୍ ତାର କେତେ ଏରିଆ କ'ଣ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଲେଖିଦେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି କେତେ ଛୋଟ ଜାଗାରେ ଆମର ଚାଷ ହେଇଛି, ମାନେ ଏଇଠି ଚାଷ କରିଛନ୍ତି ଚାଷୀମାନେ। ଦେଖନ୍ତୁ କିପରି ମାଛ ଗୁଡ଼ା ଖାଲି ଡେଉଁଛନ୍ତି, କେତେ ଆକ୍ଟିଭ୍ ଅଛନ୍ତି ମାଛମାନେ। ତ ଦେଖନ୍ତୁ, ଡେଉଁଛନ୍ତି ଆଉ ଏଠି ଧୀରେ କିନି ଜାଲକୁ ପକେଇ ତାକୁ କୂଳକୁ ଆଣିଲେଣି। ଆଉ ବର୍ତ୍ତମାନ ଦେଖିବା ସେ ଜାଲରେ କ'ଣ ସବୁ ମାଛ ପଡ଼ିଛନ୍ତି। ତ ସାଙ୍ଗମାନେ, ଏଇ ଯେଉଁ ମାଛ ଏମାନେ ଚାଷ କରୁଛନ୍ତି, ଏଇ ଲୋକମାନେ ବହୁତ ବଢ଼ିଆ ଭାବେ ଚାଷ କରୁଛନ୍ତି। ଦେଖନ୍ତୁ, କେତେ ବଡ଼ ବଡ଼ ମାଛ ସବୁ ଏଇ ଜାଲରେ ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ଏ ମାଛ ଗୁଡ଼ାକ ଏତେ ଭଲ ଖାଇବା ତାକୁ ଦେଇକି ସୁସ୍ଥରେ ରଖିଛନ୍ତି, ସେମାନେ ଫକ୍ ଫକ୍ ହେଇକି ଡେଉଁଛନ୍ତି। ତାକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, ମଜା ବି ଲାଗୁଥିବ। ଦେଖନ୍ତୁ ଏ ଭିଡ଼ିଓଟି। ଆଉ ଯଦି ଏ ଭିଡ଼ିଓଟି ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ କମେଣ୍ଟ କରନ୍ତୁ। ଦେଖ, କେତେ ବଡ଼ ମାଛଟେ ଧରିଛନ୍ତି ଭାଇ। ଆଉ ଦେଖନ୍ତୁ, ସବୁ ପ୍ରକାର ସାଇଜ୍ର ମାଛ ଅଛନ୍ତି, ଛୋଟଠୁ ଆରମ୍ଭ କରି ବଡ଼ ଯାଏଁ। ବହୁତ ବଡ଼ ବଡ଼ ମାଛ ଏଇଠି ରଖିଛନ୍ତି ଏଇ ଭାଇମାନେ। ତ ସାଙ୍ଗମାନେ, ବର୍ତ୍ତମାନ ମାଛ ଗୁଡ଼ାକ ଏକାଠି ହେଇଗଲେଣି ଆଉ ପୁରା ପାଣିକୁ ପୁରା ଛଲବଲ କରୁଛନ୍ତି। ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ମାଛ ଅଛନ୍ତି। ରୋହି ଅଛନ୍ତି, ଆମର ବହୁତ ଭେରାଇଟି ମାଛ ବି ଅଛନ୍ତି। ଦେଖନ୍ତୁ, ସେ ଦେଖାଉଛନ୍ତି, ଇଏ ଗୋଟେ ଚିତଳ ମାଛ ଭଳିଆ ମାଛଟି, ଧରି ପାରୁନାହାନ୍ତି, ଏତେ ବଡ଼ ହେଇଛି ସେ। ଏବେ ଦେଖନ୍ତୁ, ମାଛ ଗୁଡ଼ା ଗୋଟେ ଗୋଟେ ଧରିକି ଆପଣଙ୍କୁ ଦେଖାଉଛନ୍ତି ଆଉ ଛାଡ଼ୁଛନ୍ତି। ଭିଡ଼ିଓଟି କେମିତି ଲାଗୁଛି ସାଙ୍ଗମାନେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ବଡ଼ ମାଛ ଇଏ, ଜଳଙ୍ଗ ମାଛ। ଏଇଟା ଜଳଙ୍ଗର ବଡ଼ ମାଛ। ଦେଖନ୍ତୁ, ଧୀରେଇକିନି ସେ ଯାଉଛି। ମିନିମମ୍ 5-6 କେଜି ହେବ। ଆଉ ଦେଖନ୍ତୁ, ଏ ଜଳଙ୍ଗ ମାଛଟା ଧରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଡେଇଁକି ପଳେଇଲା ସିଏ। ତ ଫ୍ରେଣ୍ଡସ୍, ଏଇଭଳି ମାଛ ଆପଣ କେବେ ଦେଖିନଥିବେ ମୋତେ ଲାଗୁଛି, କାରଣ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖନ୍ତୁ କେତେ ବଡ଼। ଦେଖନ୍ତୁ ଆଉ ମଜା ନିଅନ୍ତୁ ଏଇ ମାଛ ଧରା ଦୃଶ୍ୟ। ତାକୁ ଧରିକି ପୁଣି ସେ ଛାଡ଼ି ଦେଉଛନ୍ତି ତାଙ୍କ ଇଏରେ। ତ ଆପଣମାନଙ୍କ ପାଇଁ ଏସବୁ ଭିଡ଼ିଓ ବନାଯାଉଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ କମେଣ୍ଟ କରନ୍ତୁ। ରୋହି ମାଛଟି ଦେଖନ୍ତୁ, ବଡ଼ ହେଇଛି କେତେ ବଡ଼। ଏଇ ମାଛଟି ମୁଁ ଜାଣିନି କ'ଣ। ତେବେ ମାଛର କେତେ ବଡ଼ ବଡ଼ ମାଛ ହେଇଛି, ମୋତେ ବି ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଜମାରୁ ଭୁଲିବେନି। ସେତେ ପର୍ଯ୍ୟନ୍ତ ଆମେ ରହୁଛୁ।